Hello guys, welcome and welcome back to my channel. First of all, good morning to all of you. ଆଜି ସକାଳୁ ସକାଳୁ ଭାବୁଥିବେ ମୁଁ କ'ଣ ପାଇଁ ଏତେ ସକାଳୁ ସକାଳୁ ଭିଡ଼ିଓ ବନଉଛି। ତ ହଠାତ୍ ଆମର ପ୍ଲାନିଂ ହେଲା ଗୋଟେ ଜାଗାକୁ ଯିବାକୁ। ମାନେ କେଉଁ କେଉଁ ଜାଗାକୁ ଯିବାର ଅଛି, ଆପଣମାନେ ପୁରା ମୋ ସହିତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ କି ମୁଁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ସବୁ କିଛି ଭିଡ଼ିଓକୁ ମୁଁ ଡିଟେଲ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ଲାଷ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ତ ମୁଁ ଏବେ ବାହାରିକି ହେଇଗଲି ରେଡ଼ି। ଆସନ୍ତୁ ଯିବା ମନ୍ଦିର। Till then, Tata. ଆପଣମାନେ କ'ଣ ଏ ଫାଷ୍ଟ ରାସ୍ତାଟା ଚିହ୍ନି ପାରୁଛନ୍ତି କି? ଆପଣମାନେ ଯଦି କେହି ପାଖର ଲୋକ ଥିବେ, ତାହେଲେ ଡେଫିନେଟଲି ଜାଣିପାରୁଥିବେ ଏଇଟା କେଉଁ ରାସ୍ତା। ଆମେ ଏବେ ଆସି ପହଞ୍ଚିଗଲୁ ବଡ଼ବିଲି ସ୍ଥିତ ବିଶ୍ୱନାଥ ମନ୍ଦିରରେ। ତ ପହଞ୍ଚିବା ମାତ୍ରକେ ହିଁ ଏଠି ବହୁତ ସାରା ଭିଡ଼ ଥିଲା, ଯେହେତୁ ଆଜି ଥିଲା ସଂକ୍ରାନ୍ତି। ମହାଦେବଙ୍କ ଦର୍ଶନ କରିସାରି ଆମେ ଚାଲିଲୁ ଏବେ ଜଗନ୍ନାଥଙ୍କ ପାଖକୁ। ଆସନ୍ତୁ ଦେଖିବା ମୋ ସହିତ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ଆମେ ଦେଖିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ମଧ୍ୟ ସରିଗଲା ଆମର ଦର୍ଶନ, ମାନେ ଜଗନ୍ନାଥଙ୍କ ଦର୍ଶନ। ଆଉ ଏଠି ମୋ ଜେଜେମା ପାଖରୁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଉ ଏତିକି ବେଳୁ ଦେଖିପାରୁଥିବେ କେତେ ଜୋରେ ଖରା ହେଲାଣି। ଆଉ ଖରାରେ ଯେ ଏତେ ଜୋରେ ଖରା ହେଉଛି, ଖାଲି ଶୀତ ଦିନ ବୋଲି ସହି ହେଇଯାଉଛି। ପାରି ହେଲୁ ଆମେ ବିଲୁଆ ଖାଇ ସେତୁ ଆଉ ପହଞ୍ଚିଗଲୁ ଅଷ୍ଟଶମ୍ଭୁ ମନ୍ଦିରରେ। ତ ମନ୍ଦିର ଭିତରେ ଆମେ ପହଞ୍ଚିଗଲୁ। ତ ଭିତରକୁ ଆଲାଉ ନଥିଲା, ଏତିକି ବାହାରେ ହିଁ ଦର୍ଶନ କରିପାରିବ। ଦୀପ ଜାଳିଲା ପରେ ମୁଁ ଏବେ ଚାଲିଲି ପଞ୍ଚମୁଖୀ ହନୁମାନଙ୍କ ପାଖକୁ। ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ। 8 ଜଣ ମହାଦେବଙ୍କ ଅବତାରକୁ ନେଇ ଅଷ୍ଟଶମ୍ଭୁ ମନ୍ଦିର। ଦେନ୍ ଆମେ ପହଞ୍ଚିଗଲୁ ପଞ୍ଚସଖାଙ୍କ ଧ୍ୟାନ ପୀଠରେ। ପୂର୍ବରୁ ସର୍ଟ ଭିଡ଼ିଓ ଆପଣମାନେ ଯଦି ଦେଖିଥିବେ, ମୁଁ ପୂର୍ବରୁ କହିସାରିଛି କି ଏଠି ପୁରାପୁରି ପୁରୀ ଭଳି ଯାହା ଯାହା ରୀତି କ୍ରାନ୍ତି ଆଉ ବିଭିନ୍ନ ପ୍ରକାରର ଜିନିଷ, ଯେମିତିକି 22 ପାହାଚ ହେଲା, ଆଉ ଜଗନ୍ନାଥଙ୍କ ଦର୍ଶନ, ଆଉ ସେଠି ମହାଲକ୍ଷ୍ମୀଙ୍କ ଦର୍ଶନ, ସବୁ କିଛି ଏଠାରେ ଅଛି। ତ ଏଠି ପହଡ଼ ପଡ଼ିଯାଇଥିଲା। ଯେମିତିକି ଦେଖିପାରୁଥିବେ, ଆଜି ସଂକ୍ରାନ୍ତି ବୋଲି ବହୁତ ହି ଭିଡ଼। ତ ଆମେ ମହାଲକ୍ଷ୍ମୀଙ୍କ ମନ୍ଦିର ଭିତରକୁ ଆସିଲୁ, ବିରଜାଙ୍କ ମନ୍ଦିରକୁ ମଧ୍ୟ ଆସିଲୁ। ଆପଣମାନେ ଦର୍ଶନ କରିପାରିବେ ବିରଜା ଦେବୀଙ୍କୁ। ତାପରେ ଏଠି ବସିଥିଲେ ମାମୁଁ, ମା ଆଉ ରାଜା। ଆଉ ତାପରେ ମୁଁ ଏପଟେ ଟିକେ ବୁଲି ଆସିଲି, ଯେଉଁଠିକି ଜଗନ୍ନାଥଙ୍କର ଏକ ମୂର୍ତ୍ତି ସ୍ଥାପିତ ହୋଇଅଛି, ଯେଉଁଟାକି ମୁଖ୍ୟ ପୀଠ। ଆଉ ଦେଖିପାରୁଥିବେ ଏଇ ମନ୍ଦିରର ଉଚ୍ଚତା କେତେ ବଡ଼। ତ ଯେହେତୁ ପହଡ଼ ଖୋଲି ନଥିଲା, ତ ଆମେ ଏପଟେ ଆସି ଟିକେ ବୁଲାବୁଲି କରୁଥିଲୁ କି କ'ଣ କ'ଣ ଅଛି। ତ ଏଠି ମାମୁଁ, ମୁଁ, ରାଜା ଆଉ ବାବା, ଏଇଠି ଆମେ ସବୁ ଛିଡ଼ା ହେଇଥିଲୁ। ତାପରେ ମୁଁ ଏଠି ଚାଲିଲି କି ପଞ୍ଚସଖାଙ୍କ ପୀଠ ମଧ୍ୟ ଯେଉଁଥିପାଇଁ ଏହା ପ୍ରସିଦ୍ଧ ଅଟେ, ସେଇଟା ଦେଖିବାକୁ। ପଞ୍ଚସଖାଙ୍କ ପୀଠରେ ଆପଣମାନେ 5 ଜଣ ମହାପୁରୁଷଙ୍କୁ ମଧ୍ୟ ଦେଖିପାରୁଥିବେ, ଏଠି ସ୍ଥାପିତ ହୋଇ ସେମାନେ ଅଛନ୍ତି। ତାପରେ ପାଖରେ ଥିଲେ ଆମର ବାସୁକି ନାଗ। ତ ଏହାପରେ ପହଡ଼ ଖୋଲି ଯାଇଥିଲା ଆଉ ଆମେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କଲୁ। ଆପଣମାନଙ୍କ ପାଇଁ ଟିକେ ଭିଡ଼ କମିଲା ପରେ ମୁଁ ଆଉ ଥରେ ଟିକେ କ୍ଲିପ୍ ନେଇ ଆସିଛି। ପୁରୀ ଭଳି ଏଠାରେ ମଧ୍ୟ ଆନନ୍ଦ ବଜାର ଅଛି। ଆଉ ଆମେ ଦେଖିଲା ବେଳକୁ ବହୁତ ଲୋକ ମଧ୍ୟ ବସି ସାରିଥିଲେ ଆଉ ଆମେ ବି ଆସି ବସିଗଲୁ। ତ ଏଠି ମଧ୍ୟ ପୁରୀ ଭଳି ଅଭଡ଼ା ମିଳେ ଆପଣମାନଙ୍କୁ, ଯାହାକି ମୁଁ ପୂର୍ବରୁ କହିସାରିଛି। ଆପଣମାନେ ଚାହିଁଲେ ଏଠାକୁ ଆସିକି ଡେଫିନେଟଲି ଖାଇକି ଯିବେ। ମାନେ ପୁରୀ ଭଳି ଅଭଡ଼ାର ଟେଷ୍ଟ ମଧ୍ୟ ଅଛି, ମୋତେ ତ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡେଫିନେଟଲି ଜଣେଇବେ। ତାପରେ ଚାଲିଲୁ ଆମେ ଆଉ ଗୋଟେ ଜାଗାକୁ। ମାନେ ବାଟ ସାରା ଯିବା ବାଟରେ ଏତେ ଯେ ନଈ ଆମେ ପାର କରିକି ଖାଲି ବ୍ରିଜ୍ ଯାଇଛୁ, ଆପଣ କହି ହିଁ ପାରିବେନି। ତ ତାପରେ ଆମେ ପହଞ୍ଚିଗଲୁ ନେମାଳ ଅଚ୍ୟୁତାନନ୍ଦ ପୀଠରେ। ତ ଦେଖିପାରୁଥିବେ ଏଠି, ତ ଆପଣମାନେ ଜାଣିଥିବେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ଆମେ କେବଳ ପାଖରୁ ଦର୍ଶନ କରିପାରିବା। ବାକି ଅଲଗା ସମୟରେ ଆମକୁ ବାହାରେ ହିଁ ଏମିତି ଦର୍ଶନ କରିବାକୁ ପଡ଼ିବ। ତ ମୁଁ ବାକି ଜୁମ୍ କରିକି ଦେଖେଇ ଦେଇଛି ଆପଣଙ୍କୁ ଠାକୁରଙ୍କୁ, ତ ଆପଣମାନେ ବି ଦେଖିପାରିବେ। ପୁଣି ଆଉ ଥରେ ମୁଁ ଭଲରେ ଠାକୁରଙ୍କୁ ଦେଖେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ମଧ୍ୟ ବାହାରେ ଛିଡ଼ା ହେଇ ଦେଖିକି ଦର୍ଶନ କରି ଚାଲିଲୁ ଆଉ ଗୋଟେ ଜାଗାକୁ। ତ ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ତାପରେ ପୁଣି ଗୋଟେ ବ୍ରିଜ୍ ପାର ହେଲୁ। ଆଉ ତ ସନ୍ଧ୍ୟା ହେଇ ହେଇ ଆସୁଛି। ତ ଏଇଟା ହେଉଛି ଆପଣମାନଙ୍କର ଗୋରେଖନାଥ ପୀଠ। ଗୋରେଖନାଥ ପୀଠରେ ପହଞ୍ଚିବା ପରେ ଆମେ ଚାଲିଲୁ ଏଣ୍ଟ୍ରି ଗେଟ୍ ଦେଇ ଗୋରେଖନାଥଙ୍କ ପାଖକୁ। ତ ଦେଖିପାରୁଥିବେ ଏଠି ବହୁତ ସାରା ମାନେ ବରଗଛ ଅଛି, ଯେଉଁଥିରେ କି ବହୁତ ସାରା ସାଲୁକନା ମାନେ ବନ୍ଧା ହେଇଛି। ତ ଏଠି କିଛି ଅଛି, ମାନସିକ କଲେ ପୁରା ହୁଏ ବୋଲି, ତ ସେଇଥିପାଇଁ। ତ ଆମେ ଏବେ ଦର୍ଶନ କରିବାକୁ ଚାଲିଲୁ। ପାଖରୁ ମଧ୍ୟ ମୁଁ ଗୋରେଖନାଥଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଲଗେଇଲୁ ଦୀପ। ତ ଦେଖିପାରୁଥିବେ, ମୁଁ ଏଠି ଦୀପ ଲଗେଇ ଦେଉଛି ଠାକୁରଙ୍କ ପାଖରେ। ତ ଦୀପ ଲଗେଇ ସାରିକି ମୁଁ ଏଠି ଚାଲିଲି ଦେଖିବାକୁ କ'ଣ କ'ଣ ଅଛି। ତ ଏଠି ଗୋଟେ ମିଷ୍ଟ୍ରି ବିଷୟରେ ମୁଁ କହିବି। ଏଠି ଯେତେଟା ବି ଆପଣ ବରଗଛ ଦେଖୁଛନ୍ତି ନା, ତାର କେଉଁଠି କ'ଣ ରୁଟ୍ସ କେହି ଜାଣିପାରୁନାହାନ୍ତି। ତ ଏଠି ଗୋଟେ ପୁଣି ଗୋଟେ ବହୁତ ବଡ଼ ମାନେ ଗାଡ଼ିଆଟେ ଥିଲା, ଯେଉଁଠିକି ଆପଣମାନେ ଯଦି ମୋର ସର୍ଟ ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ସାପକୁ ମଧ୍ୟ ଦେଖିଥିଲି, ଯେଉଁଟାକି ପୁରା ଆମରି ମାନେ ଆମରି ପଟକୁ ଆସୁଥିଲା, ମାନେ କୂଳ ଆଡ଼ିକି। ତ ତାପରେ ଆମେ ଏସବୁ ଜିନିଷ ସବୁ ବି ଥିଲା ବାହାରେ, ସେସବୁ ଦେଖି ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ। ମାନେ ଆଉ ଗୋଟେ ଜାଗାକୁ ମାନେ ଆପଣ ଗେସ୍ କରନ୍ତୁ ପୁଣି ଆଉ ଗୋଟେ କେଉଁ ଜାଗାକୁ ଯାଉଛି। ତ ଅବଭିୟସଲି ଗୋରେଖନାଥ ଆସିଛୁ ମାନେ ଆମେ ଶାରଳାଙ୍କ ପୀଠକୁ ଯିବା ନିହାତି ଦରକାର। ଆଉ ହେଇଯାଇଥିଲା ଏ ପୁରା ସନ୍ଧ୍ୟାବେଳ ଟାଇମ୍, ମାନେ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟାବେଳ ଟାଇମ୍ ହେଇଯାଇଥିଲା। ଏଇଟା ଗୋଟେ ବହୁତ ବଢ଼ିଆ ଗାଡ଼ିଆଟେ ଥିଲା, ଯେଉଁଥିରେ ଗୋଟେ ଦେଖିପାରୁଥିବେ ମଝିରେ ଗୋଟେ ଥିଲା, ସେଇଟା ମୁଁ ପରେ କହିବି କ'ଣ ଅଛି। ତ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଥିଲୁ। ସନ୍ଧ୍ୟା ଆଳତି ଦେଖିବାର ମଧ୍ୟ ସୁଯୋଗ ପାଇଥିଲୁ। ଯେହେତୁ ଠାକୁରାଣୀଙ୍କ ପାଖରେ ସନ୍ଧ୍ୟା ଆଳତି ଚାଲିଥିଲା, ତ ମୁଁ ଏତେ ଭଲରେ ଭିଡ଼ିଓ କରିପାରିଲିନି। ତ ଦେଖିପାରୁଥିବେ, ମୁଁ ସେଇ ଚାପ ଖେଳ ଯେଉଁଠି ହୁଏ ନା, ସେଇ ଜାଗାଟା ମୁଁ ଦେଖିବାକୁ କହୁଥିଲି, ବହୁତ ବଢ଼ିଆ ଥିଲା। ତାପରେ ଏଠି ଆମର ବିଭିନ୍ନ ପ୍ରକାର ଜିନିଷ ବି ଥିଲା। ତ ଆମେ ଚାଲିଲୁ କିଛି ଖାଇବାକୁ। ଖାଇବାରେ ଆମକୁ ଦରକାର ଥିଲା ବିନା ପିଆଜ ରସୁଣ, କାହିଁକି ନା ଆଜି ଥିଲା ସଂକ୍ରାନ୍ତି। ତ ଆମେ ଖାଇଲୁ। ଏଠି ଗୋଟେ ସ୍ପେଶାଲ ଥିଲା, ଯେଉଁଟାକି ବିନା ପିଆଜ ରସୁଣରେ ଥିଲା, ସେଇଟା ଆମେ ଖାଇଲୁ। ସେଠି ଦହିବରା, ଚାଟ୍ ଆଉ ଚାଉମିନ୍। ତାପରେ ଇଚ୍ଛା ହେଲା ଟିକେ ମଟର ଖାଇବାକୁ, ତ ଝାଲ ମଟର ଖାଇଲୁ। ସେଠି ଗୋଟେ ବଢ଼ିଆ କୋଳିଟେ ମିଳୁଥିଲା, ସେଇଟାକୁ ମୁଁ ଟୋଟାଲି ଘରକୁ ଉଠେଇକି ନେଇକି ପଳେଇ ଆସିଲି। ତ ଏବେ ଆମେ ଚାଲିଲୁ ଘରକୁ। ଟାଟା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଥିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।